नमो भगवते वासुदेवाय। प्रथम स्कंद त्रयोदश अध्याय। विदुर बोले अंधराय जमंत गला हिमालय प्राण छाड़िला जग बोले कथा त्रयोदश बोले। सुतवाच विदुर तीर्थ यात्रा क्रमे मिलिले मैत्रेय आश्रमे केते ही दिन तही रही आत्मार तत्व ज्ञान पाही। हस्तिना नगरे विश्वासे मिलिले धूत राष्ट्र पासे जानिबा पाई तार गति स्वभावे साधु धीरमती। मैत्रेय आगे जेबा प्रश्न करी पाइले आत्मज्ञान तेणु गोविंदे भक्ति जात केवल नाही शत्रु मित्र। विदुर देखी धर्मसुत बंधु आगमे कुतकुत्य संगते घेनी चारि भाई पूजिले आसने बसाई। जुजुषु धूत राष्ट्र नृप संजय पुणी कृपी कूप गांधारी द्रौपदी सहिते सुभद्रा उत्तरा समते। आगे गमंती देवी कुंती अन्य सुहृद बंधु ज्ञाती पांडुर जेते बंधु जने मिलिले हरस बदने। प्राण को पाई पिंड जने पुणी उठाई दिव्य ज्ञाने सकले मिली तार पासे बंदिले सिजा विश्वासे। अनाई विदुर बदन आनंदे अश्रु जल पूर्ण सकल पूजा विधि करी राजन करे कर धरी। विदुरे बसाई आसने पासे भुंजाई सुख मने तार बदन राजा चाही आनंदे घेनी चारि भाई। उच्चे पचारे पीति पाणी जमंते सर्व लोक शुणी युधिष्ठिर वाच भतात कहु तो अग्रते आंभ कुशल तोर चिते स्मरण करू तीर्थाटने वन गहन पथश्रमे। जसने पक्षी पक्षतल बालके उड़ंती निरल तुम्भर छाया आश्रय करी सकल कष्ट को पाशरी। विपद दशा जेते होई बने बंचिलु पांच भाई माता सहिते जतु घरे अग्निदहन महाघरे। भक्षण आदि जेते तो आगे कहिबि मु केते अनेक आपद प्रमाद बंचिलु तुम्भर प्रसादु। तु आंभ स्नेह दूर करी भ्रमण कलु वसुंधरी उदासी पथिक लक्षणे एकांते बुलु बने बने। किपरि प्राण रक्षा करू ए पथ श्रम केन्ने हरू भ्रमिण अवनी मंडले तीर्थ आश्रम पुण्य स्थले। तोहर प्राय साधु जेते पवित्र देहे पुण्य तीर्थे भ्रमि करंती पुण्यतर जहाँ चित्ते चक्रधर। तुझे स्वभाव पुण्य देह प्रसन्न चित्ते तात कह जादव संगे बनमाली सुखे की छंती कुशस्थली। ताहारा भले भल मोर सेहरे शरण सदर सुखे अछंती कि जादवे भतात पचारु प्रस्तावे। एमंत राजा वाक्य शुणी विदुर मने मने गुणी सुहृद भावे भय कला जादव क्षय नर कहिला। विचारे कहिबि मु जेबे जीवन छाड़िबे पांडवे केमंत देखिबि मु ଏହା एते विचारी कला माया। न कही जदु वंशनाश निर्घाते छाड़िला निश्वास। ऊर्ध्ववदने से विदुर कपटे कहई मधुर सर्वकुशल जा प्रसादे कृष्ण अछंती अप्रमादे। एमंत राजा आगे कही केते ही दिन पुरे रही ज्येष्ठ भ्रातार श्रेय अर्थे सर्वजनक प्रीति मते नित्यानंद सर्वराजा। विदुर पादे करे पूजा रात्र दिवस तार संगे धर्मानंदन अनुरागे अशेष तीर्थंक महिमा के कही पारे गुण सीमा। सर्व कहिला सुखे मने एबे हो शुण विप्रजने मांडव्य ठारू साप पाई जम कुबेर देह बही। 7 बरस शूद्र देहे बंचिला विष्णु माया महे पापींक दंडे अधिकारी करंती देव दिनकर। कुल रक्षक परीक्षित जानी निश्चिंत धर्मसुत एबे पांडव 5 भाई रिपु संहारी राज्य पाई गृह करणे चित जड़ी विष्णुर माया महे पड़ी। राज्य करंते धर्मसुत मिलिला काल विपरीत केही न जाने गति तार स्वभावे अव्यक्त ईश्वर। धूमे पुरिला 10 दिश विदुर देखी पाई त्रास बसिला धूत राष्ट्र पासे ज्ञान के कहई विश्वासे। हे भ्रात सुनाम उत्तर चलतु बेगे तेजितपुर काल मिलिला भयंकर दिशा आकाश अंधकार। एथकु प्रतिक्रिया नहीं अव्यक्त रूप जार देही द्वापर युग शेष हेला एकली काल प्रकाशिला। आंभर प्राण ए हरिब एहाकु केबा निबारिब जन संपद महितले संहार करिब ए बळे।
ଦେବଦାନବ ମହାବଳ ବୁଦ୍ଧ ପ୍ରତାପୀ ଯୁବା ବାଳ ଯାହାର ଦର୍ଶନ ମାତ୍ରେ କଦଳୀ ପତ୍ର ଜହ୍ନେ ବାତେ ଭୟ କମ୍ପନ୍ତି ଥରହର କାତରେ ନେତ୍ର ବହେ ନିର ଅନିତ୍ୟ ଏ ମନୁଷ୍ୟ ଦେହି ସାର ଏହାର କିଛି ନାହିଁ ଯେ ହୁଏ ବିମୁକ୍ତ ବନ୍ଧନ ତାହାକୁ ବୋଲି ମହାଜନ ଦେଖି ତୁମ୍ଭର କର୍ମ ଫଳ ନାସିଲେ ଭତୃପୁତ୍ର କୂଳ ଆୟୁଷ ତୋର ଶେଷ ହେଲା ମରଣ ନିକଟ ହୋଇଲା ଅତି ଦୁଃଖିତ ବୁଦ୍ଧ ଦେହେ ତୋର ନିବାସ ପରଗୃହେ ବିଶେଷ ଚକ୍ଷୁହୀନ ତୁହି ବଧିର ବୁଦ୍ଧିହୀନ ହୋଇ ବିଚ୍ଛିନ୍ନ ଦନ୍ତ ତ ଧର କଫେ ଜଡ଼ିତ କଣ୍ଠସ୍ୱର ଅନ୍ତରେ ଅଗ୍ନି ମନ୍ଦ ହୋଇ ଅନ୍ନ ଭୋଜନ ନ ଜିଇ ପ୍ରାଣୀ ଜୀବିତ ଆଶା ଯେତେ କେତାକୁ କରିବ ଆୟତେ ଯେଉଁ ଭୀମର ଗଦା ଘତେ ସମରେ ମଲେ ତୋର ସୁତେ ତାର ବର୍ଜିତ ପିଣ୍ଡେ ଆସେ ଶ୍ୱାନର ପ୍ରାୟ ତ ଭରସେ କୁମତି ଜନ ସଙ୍ଗେ ଭାଳି ତୋର କୁମରେ କଲେ କଳି ପାଣ୍ଡୁର ପଞ୍ଚପୁତ୍ର ମାରି ଭୁଞ୍ଜିବେ ବୋଲି ରାଜଶ୍ରୀ ଦୁଷ୍ଟଙ୍କ ସଙ୍ଗେ ବିଚାରିଲେ ଭୀମକୁ ବିଷ ଲଡୁ ଦେଲେ ସେ ଭୀମ କେବେ ନ ମଲା ତାହାଙ୍କୁ ଗୋବିନ୍ଦ ରଖିଲା ଯତୁର ଘରେ ଅଗ୍ନି ଦେଲା ସେ ବେଳେ ପାଣ୍ଡବ ନ ମଲା ପୁଣି କପଟ ପୋଷା କରି ଧନ ସମ୍ପଦ ରାଜ୍ୟ ହରି ଦ୍ରୌପଦୀ କେଶ ଧରି ବଳେ ବିବସ୍ତ୍ର କଲେ ସଭା ତଳେ ଏ ଆଦି ଯେତେ କର୍ମ କଲେ ତୁ ତାହା ଜାଣି ଅଛୁ ଭୁଲେ ସେ କି ତାହାଙ୍କ ଚିତୁ ଯିବ ମନୁଷ୍ୟ ଜନ୍ମର ସ୍ୱଭାବ ତାହାଙ୍କ ଦତ୍ତ ଅନ୍ନ ଖାଉ ସେବକ ପ୍ରାୟ ଗୃହେ ଥାଉ ତୋର ବୟସ ଆଉ କାହିଁ ଅତି ପୀଡ଼ିତ ବୁଦ୍ଧ ଦେହି ଦିନକୁ ଦିନ ତନୁକ୍ଷଣ ବ୍ୟସନେ ପୁରୁଣା ବସନ ଏ ଦେହେ ବିରକ୍ତ ଯେ ଜନ ସେ ପ୍ରାଣୀ ବିମୁକ୍ତ ବନ୍ଧନ ଅନିତ୍ୟ ନର କଳେବର ଭିତରେ କିଛି ନାହିଁ ସାର ଏହା ବିଚାରି ଯୋଗ ବଳେ ହରି ଭକତ ସଙ୍ଗ ମେଳେ ନିର୍ବେଦ ହୋଇ ଚଳେ ବନ ସେ ପ୍ରାଣୀ ପୁରୁଷ ଉତ୍ତମ ବୁଦ୍ଧ ଜନକ ଉତ୍ତମ ଏବେ ତୁ ଛାଡ ମତି ଭ୍ରମ ଉତ୍ତର ପଥ ଚଳେ ବେଗେ ପତ୍ନୀ ସମତେ ମୋର ସଙ୍ଗେ ମୁହିଁ ଉଦାସୀ ପଣେ ବନେ ସେ ବି ତତେ ଅନୁକ୍ଷଣେ ଦେଖ ଏ କାଳ ଭୟଙ୍କର ସତ୍ୱ ହରିବ ପ୍ରାଣୀଙ୍କର ଏମନ୍ତ ବିଦୁରର ବାଣୀ ସେ ଅନ୍ଧଦୂତ ରାଷ୍ଟ୍ର ଶୁଣି ତକ୍ଷଣେ ମୋହ ଜଳ ଛାଡି ବନ ଗମନେ ଚିତ୍ତ ବଢି ବିଷ୍ଣୁର ମାୟା କରି ଦୂର ନବରୁ ହୋଇଲା ବାହାର ପତିର ବନ ବାସ କଥା ଶୁଣି ସାନନ୍ଦେ ପତିବ୍ରତା ବିଦୁର କନ୍ଧେ ଦେଇ କର ନଗରୁ ହୋଇଲା ବାହାର ମନ ଆନନ୍ଦେ ବେନିଜନେ ପଶିଲେ ହିମାଳୟ ବନେ କ୍ଷତ୍ରିୟ ଜହ୍ନେ ମହାଯୁଦ୍ଧେ ପଶଇ ମନର ସାନନ୍ଦେ ଏବେ ହୋ ଶୁଣ ମୁନିବର ଧର୍ମନନ୍ଦନ ନିଜେ ଘର ସନ୍ଧ୍ୟାଦି ନିତ୍ୟ କର୍ମ ସାରି ଅଗ୍ନି ପୂଜନ ଦାନ କରି ଗୁରୁ ବନ୍ଦନ ପୂଜା ଅର୍ଥେ ଗୃହେ ପଶିଲେ କୁତକୁତେ ଗୁରୁ ଭୁବନେ ଯାଇ ମିଳି ହସ୍ତରେ ଘେନି ଅର୍ଘ୍ୟ ଥଳି ଦକ୍ଷିଣେ ଦେଖି ଶୂନ୍ୟ ଘର କାତର ମନେ ନୃପବର ପୁଛିଲେ ସଞ୍ଜୟଙ୍କୁ ଚାହିଁ ହେମ ଗୁରୁଜନେ କଲେ ଗାଈ କେହି ନ ଶୁଣେ ବଚନ ଭୟେ ଚାହାନ୍ତି ଛନ ଛନ ପୁଣି ବୋଲନ୍ତି ଜନେ ଚାହିଁ ତାତ ଜନନୀ ଗଲେ କାହିଁ ବିଦୁର ନାହିଁ ମୋର ପାଶେ ତାତ ଜନନୀ ମନ ଦିଶେ ଲୋଚନା ନ ଦିଶଇ ପଥ ଦଇବେ ବୟସ ଧୂତ ପୁତ୍ରଙ୍କ ମରଣେ ଦୁଃଖିତ କେବଳ ଦେଶେ ଉପଗତ ନପୁଣ ପୁତ୍ର ଶୋକ ଜାଳେ ପ୍ରାଣ ଛାଡ଼ିଲେ ଗଙ୍ଗା ଜଳେ ବନ୍ଧୁ ସୁହୃଦ ପୁତ୍ର ନାଶେ ମୋର ଜନନୀ ତାତ ତ୍ରାସେ ଦୁଃଖ ସାଗରେ ନିମଜିଲେ ମୋର ଦୁଷ୍କୃତ କର୍ମ ଫଳେ ସୁତବାଚ ଧର୍ମନନ୍ଦନ ବାକ୍ୟ ଶୁଣି ସାରଥି ନ କହି ବାଣୀ ନ ଦେଖି ଦୂତ ରାଷ୍ଟ୍ର ପାଶେ ଅତି ପୀଡ଼ିତ ସ୍ନେହ ବସେ ବିରହ ଦୁଃଖରେ ବିକଳ ନୟନ ବହେ ଅଶ୍ରୁ ଜଳ ପୁଣି ସେ ମନେ ଧୈର୍ଯ୍ୟ ଧରି ହସ୍ତେ ପୋଛିଲା ନେତ୍ରୁବାରି ଧୃତରାଷ୍ଟ୍ରର ଗୃହ ତ୍ୟାଗ କହଇ ଯୁଧିଷ୍ଠିର ଆଗ ସଞ୍ଜୟ ବାଚ ଶୁଣଃ ନୃପ ଚୂଡ଼ାମଣି ତୋହର ପିୟର ଜନନୀ ରଜନୀ କାଳେ ଗଲେ କାହିଁ ସର୍ବଥା ନ ଜାଣଇ ମୁହିଁ ମୋର ଜୀବନ ଦୁଃଖ ଭରେ ବୁଡ଼ିଲା ଦୁର୍ଗମ ସାଗରେ ଏମନ୍ତ କହୁ ମନ ଖେଦ ଗଗନେ ଶୁଭେ ବୀଣାନାଦ ଶୁଣି ଚାହିଁଲେ ଅନ୍ତରିକ୍ଷେ ନାରଦ ଦିଶିଲେ ପ୍ରତ୍ୟକ୍ଷେ ତୁମ୍ଭରୁ ଅଛି ତାଙ୍କ ସଙ୍ଗେ ବୀଣା ବିନୋଦ ବାଦ୍ୟ ରଙ୍ଗେ ନାଦେ ଗୋବିନ୍ଦ ଗୁଣ ଗାଇ ପୁଲକ ରମ ପନ୍ତି ବହି ଆନନ୍ଦେ ଅଶ୍ରୁ ଜଳ ପୁରେ ମିଳିଲେ ରାଜାର ଛାମୁରେ
ଦେଖି ସାନନ୍ଦ ନୃପମଣି ଅନୁଜ ସଙ୍ଗେ ପାଦ ନମି ମୁନିକି ଆସନେ ବସାଇ ବେନି ଚରଣ କରେ ଧୋଇ ଚରଣ ପୂଜି ବିଧି ମତେ କହନ୍ତି ନାରଦ ଅଗ୍ରତେ ଯୁଧିଷ୍ଠିର ବାଚ ଭବ୍ରମା ସୁତ ଶୁଣ ଭଲେ ମତାତ ମାତ କେଣେ ଗଲେ ମୋର କରମ ଦୁଃଖ ପୁଣ ଭମୁନି ତୁମ୍ଭ ଭଲେ ଜାଣ ଚକ୍ଷୁ ବିହୀନେ ଘୋର ବନେ ଜୀବନ ଧରିବେ କେଶନେ ଗଭୀର ଜଳେ ନାବ ଥୋଇ ନାବିକ ଯେସନେ ପଳାଇ ତେମନ୍ତ କରି ଗଲେ ମତେ ଅଧିକ କହିବି ମୁଁ କେତେ ହୋଇଣ ଏବେ କର୍ଣ୍ଣଧାର ଦୁଃଖ ସାଗର କର ପାର ନାରଦ ବାଚ ଭନୁପ ଶୋକ ତୁ ନ କର ଈଶ୍ୱର ବସ ଏ ସଂସାର ପ୍ରାଣ ଭିଆଇ ମାୟା ଯୋଗ ଖେଳ ସଂଯୋଗ ବିଯୋଗେ ଗୋରୁ ନାସିକା ଜେନେ ବିନ୍ଧି ଆକର୍ଷି ଚର୍ମ ରନ୍ଧୁ ବାନ୍ଧି ସେ ପ୍ରାଣୀ ଜେହ୍ନେ ଭାର ବହେ ଅନ୍ତରେ ଦୁଃଖ ଖେଦ ସହେ କିଡ଼ା କନ୍ଦୁକ କିଡ଼ା ରଙ୍ଗେ ଭ୍ରମଇ ସଂଯୋଗ ବିଯୋଗେ ଜେନାଦ ପଡୋଇ ଯେମନ୍ତେ କନ୍ଦୁକ ଚଳେ ସେହି ମତେ ଈଶ୍ୱର ଇଚ୍ଛାରୁ ସଂସାର ଏ ଗୁରୁ ଦୀକ୍ଷା ପଥ ସାର ତୁ ରାଜା କେତେ ହେଁ ନ ଜାଣୁ ସଂସାର ତୁ ସତ୍ୟ ପ୍ରାୟ ମଣୁ ସତ୍ୟ ବା ମିଥ୍ୟା ବେନି ପଥେ ଶୋକ ନ କରି ପାରୁଚିତେ ଯଦି ତୁ ଯିବ ସତ୍ୟ ମଣୁ ଦେହ ନିତ୍ୟ ପରିମାଣୁ ଅଥବା ବ୍ରହ୍ମ ଭାବ ବହୁ ସ୍ନେହ ଛାଡ଼ିଲେ ଶୋକ କାହୁଁ ଏଣୁ ଅଜ୍ଞାନ ଜଡ଼ ମତେ ବ୍ୟାକୁଳ ଛାଡ଼ ଏନୁପତି ତୁ ଯେ ବିଚାରୁ ସ୍ନେହ ଭାବେ ମବିନେ କେମନ୍ତ ବଞ୍ଚିବେ ଏ ଦେହ ପଞ୍ଚଭୂତେ ଜଡ଼ି ଅବିଦ୍ୟା କାଳେ କର୍ମ ପଡ଼ି ଆପଣା ଦୁଃଖେ ନିତ୍ୟ ଦୁଃଖୀ କାହିଁ ପର ପ୍ରାଣ ରଖି ରୋଗ ଗିଳିଛି ଯାହାକୁ ସେ କାହିଁ ରଖିବ ଆନକୁ ଦେଖ ପ୍ରତ୍ୟକ୍ଷ ଅନୁପବର ବିଷ୍ଣୁର ମାୟା ଖେଳ ଘର ସ୍ୱଭାବେ ନାହିଁ ଯାର ହସ୍ତ ହସ୍ତ ଥିଲା କ ସେ ଆୟତ ଦ୍ୱିପଦ ଚତୁଷ୍ପଦ ଯେତେ ନିପଦେ ତାହାଙ୍କ ଆୟତେ ବଡଙ୍କ ଭକ୍ଷ ହନ୍ତି ସାନେ ସେ ନାଶ ଯାନ୍ତେ ଅନ୍ୟ ଅନ୍ୟ ଏ ଜୀବ ଜୀବଙ୍କ ଆହାର କେବଳ ନିର୍ବଳ ବିଚାର ଏକଇ ଆତ୍ମା ନର ହରି ଭାବେ ଅଶେଷ ଦେହ ପୁରୀ ଅନ୍ତର ବାହାରେ ପ୍ରକାଶ ସେ ଭୋଗ୍ୟ ଭୁକ୍ତା ହୃଷିକେଶ ଏ ମାୟା ଦୁରନ୍ତ ତାହାର କେ କରିପାରିବ ଗୋଚର ସେ ହରି ନିତ୍ୟ ବିଶ୍ୱରୂପେ ନର ଶରୀରେ ମୋହକଳ୍ପେ ଭାରା ନିବରେ ତନୁ ଧରି ଦୁର୍ଜନ ସମୂହ ସଂହାରେ ନିଜ ମନକୁ ରକ୍ଷା କରେ ମନ୍ତ ସଂସାରେ ବିହରେ ଦେବଙ୍କ ଚିତ୍ତ ଧରି ତୋଷ ଅଳପ ଅଛି ଅବଶେଷ ଯାବତ ଥିବ ଚକ୍ରଧର ତାବତ ତୁମ୍ଭ ଅଧିକାର ଏବେ ହୋ ଶୁଣ ମହାରଥା ମତ ତାତ ଜନନୀ ବ୍ୟବସ୍ଥା ବିଦୁର ଦୂତ ରାଷ୍ଟ୍ର ବେନି ସଙ୍ଗତେ ପତି ବ୍ରତା ଘେନି ସେ ହିମବନ୍ତର ଦକ୍ଷିଣେ ଋଷି ଆଶ୍ରମ ଘର ବନେ ସେ ସପ୍ତ ଶ୍ରୁତ ସୁର ନଦୀ ଭାରତ ଖଣ୍ଡେ ଯେ ପ୍ରସିଦ୍ଧି ସେ ଜଳେ ନିତ୍ୟ କରି ସ୍ନାନ ଅନେକ କରି ହୋମଦାନ କେବଳ ଜଳ ଗ୍ରାସ ଭକ୍ଷୀ ଶରୀରେ ଜୀବ ଆତ୍ମା ରଖି ବିଗତ ରାଗ ଇନ୍ଦ୍ରିୟ ଗଣେ ପ୍ରଣବୀ ନିଶ୍ୱାସ ଧାରଣେ ଦୃଢ ଆସନେ ବସି ଧୀରେ ଇନ୍ଦ୍ରିୟ ରୁଧିଣ ଶରୀରେ ସର୍ବ ବିଷୟ ରସ ତେଜି ହରିଚରଣ ଭାବ ଭୋଜି ମନ ଛଡାଇ ତିନି ଗୁଣେ ସମାଧି ଗୋବିନ୍ଦ ଚରଣେ ବିଜ୍ଞାନ ଆତ୍ମା ଜ୍ଞାନେ ଭଇ ଜୀବ ପରମ ଏକ କରି ପ୍ରବେଶ ଅନାହତ ପୁରେ ଗୋବିନ୍ଦ ନାମ ଧରି ଧୀରେ ବିଚାର ଜନ୍ୟ ଘଟକାଶ ମହାକାଶରେ ତା ପ୍ରବେଶ ତ୍ରିଗୁଣ ମାୟା ନାଶ करे ବସ ଇନ୍ଦ୍ରିୟ ସଂହରି ସର୍ବ ବିଷୟ ଯୋଗ ବଳେ ନିବାରି ଆସନେ ନିଶ୍ଚଳେ ନିଶ୍ଚଳ ସ୍ଥାଣୁ ପ୍ରାୟ ଲକ୍ଷୀ କେ ଅବାତାରେ ବିଘ୍ନ ଇଚ୍ଛେ ଆଜହୁ ପଞ୍ଚ ଦିନ ଅନ୍ତେ ପ୍ରାଣ ଛାଡ଼ିବେ ଯୋଗ ପଥେ ରଜନୀ କାଳେ ବୃକ୍ଷ ମୂଳେ ଯୋଗାଗ୍ନି ବଳେ ପନ୍ନଶାଳେ ଦହନ ହୋଇବ ଶରୀର ତା ପତ୍ନୀ ଥିବ ଯେ ବାହାର ତକ୍ଷଣେ ସ୍ୱାମୀ ଧରି କୋଳେ ଦଗଦ ହୋଇବ ଅନଳେ ତା ଦେଖି ବିଦୁର ଶରୀର ହରସ ଶୋକରେ କାତର ହୃଦେ ସୁମେରି ନରନାଥ ବେଗେ ସେ ବନୁ ଅପସରି ତୀର୍ଥ ସେବନେ ଆଗମନ କରିବ ଶୁଣ ହେ ରାଜନ ହେମନ୍ତ ରାଜା ଆଗେ କହି ତୁମ୍ବରୁ କଲେ ବୀଣାବାଇ ଆକାଶ ମାର୍ଗେ ଗଲେ ମୁନି ଧର୍ମ ନନ୍ଦନ ତାହା ଶୁଣି ତତ୍ତ୍ୱ ବଚନ ହୃଦୟ ଧରି ସର୍ବ ସଂଶୟ ଦୂର କରି ରାଜ୍ୟ ପାଳନେ ଦୃଢ ଚିତ କହଇ ଦାସ ଜଗନ୍ନାଥ ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାଂ ପ୍ରଥମ ସ୍କନ୍ଧେ
नमेशन पक्षनं नाम नारद युधिष्ठिर वाद त्रयोदशाध्याय। ओम नमः